सुंदरगढ़ जिला बड़ाई अंतर्गत कोईडा ब्लक में आज आम गांव विकास कार्यक्रम अनुष्ठित होता। एक कार्यक्रम में कोईडा ब्लक 15 गोटी पंचायत 5000 रु अधिक लोक योगदान करते। मानवर श्री नवीन पटनायक 3 कोटी 75 लक्षर 121 प्रकल्प को मंजूर करते। एक कार्यक्रम में बणाई विधायक श्री लक्ष्मण मुंडा, पूर्वतन विधायक भीमसेन चौधरी, युवनेता अशोक नायक, झोन डुंगेडुंग, आनंद बारिक प्रमुख उपस्थित थे। समस्त ब्लॉक यार फल पाइबे। माननीय मुख्यमंत्री जो प्रकार चेष्टारत अच्छा, जन्म ठार मृत्यु श्मशान पर्यंत मनीषर सुख दुखने सब रही से रे। तेणु आज जो 121 प्रकल्प अनुमोदन कले या नुहे जे 375 कोटी टंका दे चुप रही आपणकर कोईडा टाउन रास्ता से 12 कोटी टंका सेक्शन कर मिश्रण पर्व आलरे आगामी निर्वाचन को बाधाए कर बनसुआ अंचल में बीजेपी कर्मी को नहीं जोएल बाबू रणकौशल प्रस्तुति आरंभ होती। बणाई माटीर बरपुत्र बोलाउथिबा केन्द्र आदिवासी उन्नयन मंत्री भाव अधिष्ठित श्रीजुक्त जोएलराम आज बरसुआ अंचल को गस्त करदियों तांकर मंत्री पदवीर कार्यकाल समाप्ति द्वारादेश सत्वे बनसुआ भाई आदिवासी अधिष्ठित अंचल को यह हाथ गणति 3 रु 4तम गस्त। आज पर्यंत बनसुआ अंचल आदिवासी दरिद्र दलित निष्पेषित अवस्था कालीतपात करके रास्ताघाट जल भली मौलिक समस्या से मुक्त नुह। बनसुआ आदिवासी किभली विकास साधन होलंत उदाहरण। सब राजनेता प्रतिश्रुति पर प्रतिश्रुति चलते कि कौन आखिदृशिया उन्नति संभवपर हो पारे ना। तेज मानवर केन्द्र में अधिष्ठित आदिवासी उन्नयन मंत्री श्रीजुक्त जोएलराम आज सका 10 घटिका समय पहुंची रायकलाठू आरंभ कर दमालू हो बैक राली मध्यम बनसुआ स्थित दुर्गा मंडप आसते और अनेक लोक विभिन्न अभियोग शुणी। तेज कार्यक्रम में शताधिक लोक जोगदेव बीजेडी 5 जन कर्मी दल प्रत्याहार कर बीजेपी में सामिल होता बेले पखापाखि 20 रु 30 जन साधारण जनता बीजेपी में सामिल होती। मुझे यहाँ लगता है कि यहाँ पर जो नौजवान लोग जो पूरे खाली बैठे हुए हैं यहाँ पर, ऐसा इतना माइंड से इतना तरीका का काम है, नौजवान को खाली बैठना नहीं चाहिए। बाहर से आदमी आके यहाँ काम कर रहा है, यह हमारे लिए बहुत दुर्भाग्य की बात है। और एरिया में इतना पैसा है कि जो कि प्रधानमंत्री हमारे नरेंद्र मोदी जी जो इतना पैसा जो ये पहला प्रधानमंत्री जो ये नियम किए कि जो डिस्ट्रिक्ट का पैसा डिस्ट्रिक्ट में रहेगा, अगर इसको हम लोग डिस्ट्रिक्ट का डिस्ट्रिक्ट में खर्चा कर देंगे तो ये हम लोग का मिनी लंडन बन जाएगा। इतना पैसा इसको हम लोग को यूज करना है। प्लस हमको ये हमारे एरिया के लिए बहुत गर्व का बात है कि ऐसा जोएल भाई जैसे नेता को मिला, इनको आगे भी जीता के भेजेंगे कि केंद्र में तो सरकार बीजेपी का ही बनना है। शासक बीजेडी दल पक्षर राज्यव्यापी निर्वाचन मंडली स्तर विजु महिला जनता दल महिला समावेश करा बेले जगत सिंहपुर जिलार बालिकुदा एरसमा निर्वाचन मंडली स्तर महिला समावेश अनुषित होती। एरसमा ब्लक गड़हरीशपुर पंचायत गड़हरीशपुर मानसी देवी जात्रा पड़िया विजु महिला जनता दल पक्ष एक विराट महिला समावेश आयोजन करा। सभापति प्रदयन महांती अध्यक्षतार सभा अनुषित होती। जगत सिंहपुर सांसद डाक्टर कुलमणि सामल, बालिकुदा एरसम विधायक प्रशांत कुमार मुदुली प्रमुख उपस्थित थे। सारा ओडिशार समस्त ब्लॉक यार फल पाइबे। माननीय मुख्यमंत्री जो प्रकार चेष्टारत अच्छा, जन्म ठारु मृत्यु श्मशान पर्यंत मनीषर सुख दुखने सब रही से रे। तेणु आज जो 121 प्रकल्प अनुमोदन कले या नुहे जे 375 कोटी टंका दे चुप रही आपणकर कोईडा टाउन रास्ता से 12 कोटी टंका सेक्शन कर कटक जिला बांकी थाना अंतर्गत घोलपुर नोडाल सरकारी उच्च प्राथमिक स्कूल प्रधान शिक्षक से स्कूल कार्यरत आदिवासी महिला शिक्षयित्री को ह्वाट्सअप अश्लील भिड और प्रेम आवेदन पर चिठी देवा अभियोग होती। बांकी थाना शिक्षयित्री एतला देखते एतला को भित्त कर बांकी पुलिस उक्त स्कूल प्रधान शिक्षक 22-5 स्वाई को गिरफ्त करती। तेज एने एक मामला रुजु कर तदंत जारी रखी। अंपटे संपृक्त प्रधान शिक्षक घटनाटी को एड़ाई देवा सहित शिक्षयित्री जनक झीव भी देखे यह एक मिथ्या घटना प्रचार करती। अपरपक्ष उक्त महिला जनक क्यमेरा सामने किसी कहना मना कर बांकी
उपखंड आरक्षी अधीक्षक घोलपुर स्कूल में पहुंची घटनार तदंत जारी रखिंट। ଆମର ସହକାର ଶିକ୍ଷକ ସୁନିତା ଲାକ୍ରା ଏକ ସାଥିରେ ମାନେ ଛଅ ସମୟ ବିଭିନ୍ନ ପ୍ରକାର ଥଟାବଜା କଥା ଯେ ସବୁ ନେଇକି କୌଣସି ଜିନିଷ ସେମିତି ମାନେ କ'ଣ ବଡ଼ ଧରଣର ହୁଏ ନାହିଁ, ତେଣୁ ସେ ଯେହେତୁ ମୋ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ଆଣିଛନ୍ତି, ଏଥିରେ କୌଣସି ପ୍ରକାର ମାନେ ସତ୍ୟତା ନାହିଁ। ଯିଏକି ସେ ମୋର ଗୋଟେ ଝିଅ ଭଳିଆ, ମୁଁ ତାଙ୍କ ଝିଅ ଭଳିଆ ଦେବେ ଏବଂ ସେ ଆଜି ଯେଉଁ ଥାନା ମାନେ ଅନୁଯାୟୀ ମୋତେ ମାନେ ହେଉଛି ରିପୋର୍ଟ କରିଛନ୍ତି, ଯେଉଁଟାକି ଏଥିରେ କୌଣସି ସତ୍ୟତା ନାହିଁ, ମୋତେ ସେ ମାନେ ସେମାନେ ମୋତେ ଜାଣିଛନ୍ତି ଫସେଇ ଦେଇଛନ୍ତି। ଗୋଳପୁର ୟୁପି ନୋଡାଲ ୟୁପି ସ୍କୁଲରେ ଗତକାଲି ସେ ଆସିଷ୍ଟାଣ୍ଟ ଟିଚର ସୁନିତା ଲାକ୍ରା ସିଏ ଜଣେ ଅଭିଯୋଗ କରିଛନ୍ତି, ତାଙ୍କ ହେଡ଼ମାଷ୍ଟର ଯିଏ ଅଛନ୍ତି ସେ ସ୍କୁଲରେ ତାଙ୍କ ବିରୁଦ୍ଧରେ ସେକ୍ସୁଆଲ ହାରାସମେଣ୍ଟର ଗୋଟେ ଅଭିଯୋଗ ହୋଇଛି। ସେ ଅଭିଯୋଗ ଉପରେ 269 ନମ୍ବର କେସ୍ ଆମର ମାଙ୍କି ଥାନାରେ ରୁଜୁ ହୋଇଛି ଏବଂ ତଦନ୍ତ ଚାଲିଛି ଏବଂ ହେଡ଼ମାଷ୍ଟରଙ୍କୁ ଥାନାରେ ରିଟର୍ନ କରାଯାଇଛି ତଦନ୍ତ। କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତ କୋଇଲି ପଣସ ପଡ଼ିଆଠାରେ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଅନ୍ୟ ଏକ ଟ୍ରକ୍, ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଗୁରୁତର ହେଲ୍ପର ପରିଚୟ ମିଳିପାରିନଥିବା ବେଳେ ଘଟଣାସ୍ଥଳରୁ ଦୁଇ ଟ୍ରକ୍ ଡ୍ରାଇଭର ଫେରାର ଅଛନ୍ତି। ତେବେ ଗୁରୁତର ହେଲ୍ପରକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ନିଜ ଉଦ୍ୟମରେ କଟକ ବଡ଼ ମେଡିକାଲ ପଠାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ପଞ୍ଚାୟତ ସୁଖୁଆପଡ଼ାଠାରେ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମୁଖ୍ୟ କାର୍ଯ୍ୟକ୍ରମ ରାଜ୍ୟ ଅଙ୍ଗନବାଡ଼ି ଉପସଭାପନେତ୍ରୀ ରଶ୍ମିରେଖା ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଅଙ୍ଗନବାଡ଼ି କର୍ମୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଅଙ୍ଗନବାଡ଼ି ଓ ସହାୟିକା ସାମୁଖ୍ୟର ସଭାପତି ସୁବାସ ସିଂହ, ମାହାଙ୍ଗା ବ୍ଲକ ଅଙ୍ଗନବାଡ଼ି କେନ୍ଦ୍ରର କୋଷାଧ୍ୟକ୍ଷ ରତି ଲେଙ୍କା, ଗୀତାଞ୍ଜଳି ପ୍ରଧାନ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଡେଲାଙ୍ଗ ମହତାବ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆମ ଗାଁ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 22 ପଞ୍ଚାୟତରେ 225 ଗୋଟି ପ୍ରକଳ୍ପ ପାଇଁ 5,60,00,000 ଟଙ୍କା ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଉକ୍ତ ସମସ୍ତ ପ୍ରକଳ୍ପକୁ ଅନୁମୋଦନ କରି ତୁରନ୍ତ ଉକ୍ତ ପ୍ରକଳ୍ପଗୁଡ଼ିକୁ ସମୟସୀମା ମଧ୍ୟରେ ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଦୀପ ମହାରଥୀ, ପ୍ରକଳ୍ପ ନିର୍ଦ୍ଦେଶକ ଉଦ୍ଧବ ଚରଣ ମାଝି ସମେତ ବ୍ଲକର ସମସ୍ତ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଯୁବକ ସଂଘର ସମନ୍ୱୟ ଗୋଷ୍ଠୀ କେନ୍ଦ୍ର ଏହାଦ୍ୱାରା ଉନ୍ନତି ହୋଇପାରିବ ଏବଂ ଏଥିରେ ଲୋକ ଉପକୃତ ହେବେ। ତୁରନ୍ତ କାମ ଆରମ୍ଭ କରିବେ ଏବଂ ଖୁବ୍ ଶୀଘ୍ର ଏହାକୁ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ। ଆମ ଅଞ୍ଚଳର ସଚେତନ ଜନତାକୁ ଏବଂ ଶ୍ରେୟ ଦେବୀ ଯେଉଁମାନେ ଏହାକୁ ତ୍ୱରାନ୍ୱିତ କରିଛନ୍ତି ପ୍ରଶାସନିକ କଳକୁ। ନିଶ୍ଚିନ୍ତ ଭାବରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଯେଉଁଟାକି ମାନ୍ୟବର ବିଜୁ ପଟ୍ଟନାୟକର, ସ୍ୱର୍ଗତ ବିଜୁ ପଟ୍ଟନାୟକର ଦିନେ ଚିନ୍ତା ଥିଲା ମାଆକୁ ସମ୍ମାନ ଗାଁକୁ କାମ, ପ୍ରକୃତ ଭାବରେ ଆପଣ ମିଡ଼ିଆ ବନ୍ଧୁ ରିପୋର୍ଟର ବନ୍ଧୁମାନଙ୍କୁ ଅନୁରୋଧ ରଖୁଛି ଏକ ପ୍ରଚାର ପ୍ରସାର କରିବା ଦରକାର। ଯେଉଁ ଆମ ଗାଁ ବିକାଶରେ କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାରା ଓଡ଼ିଶାରେ ଯେତେବେଳେ କାର୍ଯ୍ୟକ୍ରମ ହୋଇସାରିଲାଣି ତା ଭିତରେ ଆମର ଆଜି ପାଳି ପଡ଼ିଥିଲା ଆମ ଡେଲାଙ୍ଗ ପଞ୍ଚାୟତ ସମିତି ଡେଲାଙ୍ଗ ପାଇଁ, ଯେଉଁଥିରେ କି ପ୍ରାୟ 226 ପ୍ରକଳ୍ପ ପାଇଁ 5,69,00,000 ଟଙ୍କାର ବ୍ୟବସ୍ଥା କରିଛନ୍ତି, ଯେଉଁଥିପାଇଁ ଆଜି ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଡେଲାଙ୍ଗ ଅରସିଲ ଗ୍ରାମରେ ଅବକାରୀ ପୋଲିସକୁ ଘେରିଲେ ଗ୍ରାମବାସୀ। ଜନୈକ ବ୍ୟକ୍ତିଙ୍କ ଘରେ ଅବକାରୀ ଜିନିଷ ଥିବା ସନ୍ଦେହ କରି ଅବକାରୀ ପୋଲିସ ଚଢ଼ାଉ କରିଥିବା ବେଳେ ଉକ୍ତ ଘରୁ ଅବକାରୀ ସାମଗ୍ରୀ ନ ମିଳିବାରୁ ଅବକାରୀ ପୋଲିସକୁ ଗ୍ରାମବାସୀମାନେ ଅଟକ ରଖିଥିଲେ। ଉଦ୍ଦେଶ୍ୟମୂଳକ ଭାବେ ଅବକାରୀ ପୋଲିସ ଘରେ ଚଢ଼ାଉ କରିଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଥିବା ବେଳେ ପ୍ରାୟ 1 ଘଣ୍ଟା ଧରି ଅବକାରୀ ପୋଲିସକୁ ଅଟକ ରଖିଥିଲେ ଗ୍ରାମବାସୀ। ଖବର ପାଇ ଡେଲାଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ଅବକାରୀ ପୋଲିସକୁ ଗ୍ରାମବାସୀଙ୍କ କବଳରୁ ମୁକୁଳାଇଥିଲା। ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ନିରୁପମା ପାତ୍ର ଓ କଂଗ୍ରେସ ମହିଳା କର୍ମୀମାନଙ୍କୁ ଡେଲାଙ୍ଗ ପୋଲିସ ଅଟକ ରଖିଛି। ଆଜି ପଞ୍ଚାୟତରାଜ ମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କଂଗ୍ରେସ ମହିଳା କର୍ମୀମାନେ ଡେଲାଙ୍ଗ ହାଟ ବଜାରସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇ ରାଜ୍ୟ ସରକାର ଓ ପଞ୍ଚାୟତରାଜ ମନ୍ତ୍ରୀଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଅଭିଯୋଗ ଥିଲା ମନ୍ତ୍ରୀ ମହାରଥୀ ମହିଳାମାନଙ୍କ ବିରୁଦ୍ଧରେ ଦେଇଥିବା ଅଶାଳୀନ ମନ୍ତବ୍ୟ ଉପରେ କ୍ଷମା ପ୍ରାର୍ଥନା କରନ୍ତୁ। ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ନିରୁପମା ପାତ୍ରଙ୍କ ନେତୃତ୍ୱରେ 25 ଉର୍ଦ୍ଧ୍ୱ ମହିଳା ପଞ୍ଚାୟତରାଜ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବାର ସୂଚନା ପାଇବା ପରେ ମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଧାରଣାରତ ମହିଳା କଂଗ୍ରେସ କର୍ମୀମାନଙ୍କୁ ଧାରଣା ସ୍ଥାନରୁ ଉଠାଇ ଡେଲାଙ୍ଗ ଥାନାରେ ଅଟକ ରଖିଛି ପୋଲିସ। ସେପଟେ ପୋଲିସ ଏର ଏଭଳି କାର୍ଯ୍ୟକୁ ଗଣତନ୍ତ୍ରକୁ ହତ୍ୟା କରିବା ବୋଲି ମହିଳା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି।
ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ଅଭିନବ ରୋଜଗାର ଯୋଜନା ଦକ୍ଷତା ହିଁ ଦକ୍ଷତା ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ପରାମର୍ଶ ଶିବିର କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ବଳଭଦ୍ର ମାଝୀ ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ବେସରକାରୀ 10 କୋଟି ବିଭିନ୍ନ ତାଲିମ କେନ୍ଦ୍ରର କର୍ମକର୍ତ୍ତା ଉପସ୍ଥିତ ରହି 300 ଜଣ ଯୁବକ ଯୁବତୀଙ୍କର ନାମ ପଞ୍ଜୀକୃତ କରିଥିଲେ। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବିଧାୟକ ବଳଭଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ WDC ମେମ୍ବର ମାଣିକ୍ୟ ଚନ୍ଦ୍ର ନାୟକ, ବ୍ଲକ ଉପାଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମ ଶିବିରକୁ ଆୟୋଜନ କରିଥିଲେ BPM ସଞ୍ଜୀବ କୁମାର କହଁର। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଅନେକ ଯୁବକ ଯୁବତୀ ସ୍ୱାବଲମ୍ବୀ ହୋଇ ନିଜକୁ ନିଜେ ଗଢ଼ି ତୋଳିପାରିବେ ବୋଲି ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ବକ୍ତବ୍ୟରେ ଯୁବକ ଯୁବତୀମାନଙ୍କ ଭବିଷ୍ୟତ ଗଠନ କରିବା ଉଦ୍ଦେଶ୍ୟ ନେଇ କହିଥିଲେ। ଆମର ଦକ୍ଷତା ହିଁ କ୍ଷମତା କାର୍ଯ୍ୟକ୍ରମ ଏଇଠି ଆମର ହୋଇଛି। ଏହି ଅବସରରେ ଆମର ମାନ୍ୟବର ବିଧାୟକ ବଳଭଦ୍ର ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ଆମର PRI ମେମ୍ବର୍ସ ଅଛନ୍ତି ଏବଂ ଆମର ଶିକ୍ଷା ଯେଉଁମାନେ ନେବେ 18 ବର୍ଷରୁ 35 ବର୍ଷ ବୟସ୍କ ସମସ୍ତ ଯେଉଁ ଷ୍ଟୁଡେଣ୍ଟ କହନ୍ତୁ ବା ଆମର ଯେଉଁମାନେ ଭାଗିଦାରୀରେ ଅଛନ୍ତି ସେମାନେ ଆସିଛନ୍ତି। ଆଉ 12 PIA ଅଛନ୍ତି, ସେ 12 PIA ଗ୍ରୁପରେ ଏମାନେ ସବୁ ଯାଇକି ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା 5ମ ଶ୍ରେଣୀରୁ ଉର୍ଦ୍ଧ ସେମାନେ ସେସବୁ ତାଙ୍କର ନିଜର ତାଲିମ ନେବା ପାଇଁ ଯେଉଁ ଆଗ୍ରହ ହେବେ ସେଥିପାଇଁ ଆଜି ରେଜିଷ୍ଟ୍ରେସନ କରିବେ। ପିପିଲି ପୁବା ନିକଟରେ ଭାରସାମ୍ୟ ହରାଇ କାର୍ଟି କାନ୍ଥରେ ପିଟି ହୋଇ ଖାଲକୁ ଖସିଯିବା ଫଳରେ କାର୍ ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ପୁରୀର ଶ୍ରୁତି ରଞ୍ଜନ ପରିଡ଼ା। ତେବେ କାର୍ ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିବା ଅନୁମାନ କରାଯାଉଛି। କାର୍ଟି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପିପିଲି ଉତ୍ତରାଖଣ୍ଡ ପୋଲିସ ପହଞ୍ଚି କାର୍କୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର ପଠାଇଛି। ରଣପୁର ବିଧାୟକ ରବି ମହାପାତ୍ରଙ୍କ କୁଶପୁତ୍ତଳିକା ଦାହ କଲେ ନୟାଗଡ଼ ଜିଲ୍ଲା ରାଜସୁନାଖଳା କଲେଜ ଛାତ୍ରଗୋଷ୍ଠୀ। ବିଧାୟକଙ୍କ ଚାପରେ ରାଜସୁନାଖଳା କଲେଜରେ ସାଇନେ ଡାଏଗ ହୋଇଥିବା ଅଭିଯୋଗ କରି ରାଜସୁନାଖଳା ବଜାରରେ କୁଶପୁତ୍ତଳିକା ଦାହ କରିଛନ୍ତି ଛାତ୍ରଗୋଷ୍ଠୀ। ଗତକାଲି ଛାତ୍ରଛାତ୍ରୀ ସାଇନେ ଡାଏଗକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ କଲେଜ ଅଧ୍ୟକ୍ଷଙ୍କ ନାମରେ ଥାନାରେ ଏତଲା ଦେଇଥିଲେ। ଏହି ଷ୍ଟେସନ ଡାଏରୀ କରାଯାଇଛି ବୋଲି ରାଜସୁନାଖଳା ଫାଣ୍ଡି ଅଧିକାରୀ କହିଛନ୍ତି। ତେବେ ଦୀର୍ଘ ବର୍ଷ ହେବ ABVP ସମର୍ଥିତ ପ୍ରାର୍ଥୀ ହିଁ ଏହି କଲେଜର ଛାତ୍ର ସଂସଦ ନିର୍ବାଚନରେ ଜିତୁଥିବା ବେଳେ BCJD ସମର୍ଥିତ ପ୍ରାର୍ଥୀ ହାରି ଆସୁଥିବାରୁ ସ୍ଥାନୀୟ ବିଧାୟକ ରବି ମହାପାତ୍ର କଲେଜ ଅଧ୍ୟକ୍ଷଙ୍କ ଉପରେ ଚାପ ପକାଇ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିବା ଅଭିଯୋଗ କରିଛନ୍ତି। ଶିକ୍ଷକ ପରିଷଦ ନିଷ୍ପତ୍ତି କ୍ରମେ ସମ୍ଭାବ୍ୟ ବିପଦକୁ ଏଡ଼ାଇବା ପାଇଁ ଛାତ୍ର ସଂସଦ ନିର୍ବାଚନ ବାତିଲ କରାଯାଇଛି ବୋଲି କଲେଜ ଅଧ୍ୟକ୍ଷ ଶ୍ରୀ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆମେ 3 ବର୍ଷ ଧରି ଆମ କଲେଜରେ ABVP ର ସବୁ କ୍ୟାଣ୍ଡିଡେଟ୍ ପୁରା ବହୁତ ନିର୍ଭୁଳ ସଂଖ୍ୟାରେ ଜୟଲାଭ କରୁଛନ୍ତି ଆଉ ଏଇଥର ବି କରିଥାନ୍ତି, କିନ୍ତୁ ଯେହେତୁ BCJD 3 ବର୍ଷ ହେଲା ବହୁତ ଶୋଚନୀୟ ପରାସ୍ତ ହେଉଛି ଆଉ ଏଥର ବି ପରାସ୍ତ ହୋଇଥାନ୍ତା, ସେହି ଭୟରେ ହୁଏତ ଆମର ସ୍ଥାନୀୟ ବିଧାୟକ ରବି ମହାପାତ୍ର ସେ ପ୍ରିନ୍ସିପାଲ୍ଙ୍କ ଉପରେ ପ୍ରେସର କରି ଆମ କଲେଜର କୌଣସି ବିନା ବିଶୃଙ୍ଖଳାରେ କଲେଜକୁ ସାନିଟାଇ କରିଦେଇଛନ୍ତି। ପ୍ରଥମେ ଯେତେବେଳେ ମିଟିଂ ହେଲା ସେତେବେଳେ ଆମର କ୍ୟାଣ୍ଡିଡେଟ୍ମାନଙ୍କର ଲିଷ୍ଟ ବାହାରିଲା, କିନ୍ତୁ ସେକେଣ୍ଡ ମିଟିଂଟା କ'ଣ ହେଲା ଯାହାଫଳରେ କି ସାଇନ୍ ଦେ ହେଲା ସେଇଟା ଆମେ ଜାଣିବାକୁ ଚାହୁଁଛୁ, କୌଣସି କେଉଁ ରିଜିନ୍ରେ ସେ ଆମର କଲେଜ ଇଲେକ୍ସନ୍ର ସାଇନ୍ ଦେ ହେଲା ତାହା ଆମକୁ କୁହନ୍ତୁ ପ୍ରିନ୍ସିପାଲ୍।